ଭଙ୍ଗା ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦାଦ୍ରା ନଗର ହାବେଲି ଓ ଡାମନ ଡିଉରେ ଗୋହତ୍ୟା କଲେ ଆଜୀବନ କାରାଦଣ୍ଡ, 5 ଲକ୍ଷ ଟଙ୍କା ଜୋରିମାନା। ଗୁଜରାଟରେ ମଧ୍ୟ ରହିଛି ଏହି ସମାନ ବ୍ୟବସ୍ଥା। ଗୋହତ୍ୟା ଉପରେ କଟକଣା ଲଗାଇବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଳିତ କେନ୍ଦ୍ରଶାସିତ ପ୍ରଦେଶ ହୋଇସାରିଥିବା ଡାମନଡିଉ ଓ ଦାଦ୍ରା ନଗର ହାବେଲି ଠାରେ ଏବେ କେନ୍ଦ୍ର ସରକାର ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି। ଗୋହତ୍ୟା କରୁଥିବା ଲୋକମାନଙ୍କୁ ଏବେ 10 ବର୍ଷ ଠାରୁ ଆରମ୍ଭ କରି ଆଜୀବନ କାରାବାସ ପରି ଦଣ୍ଡ ହୋଇପାରେ। ଏହା ସହିତ 5 ଲକ୍ଷ ଟଙ୍କା ଯାଏ ଜୋରିମାନା ମଧ୍ୟ ଦେବାକୁ ଆଇନରେ ବ୍ୟବସ୍ଥା କରାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଏଠାରେ ପ୍ରଚଳିତ ଥିବା ଆଇନରେ ସଂଶୋଧନ କରିଛନ୍ତି। ଏବେ ଏହାର ପରିଧିରେ ଗାଈ, ବାଛୁରୀ, ବଳଦ, ଷଣ୍ଢକୁ ମଧ୍ୟ ସାମିଲ କରାଯାଇଛି। ସଂଶୋଧିତ ଆଇନ ଅନୁସାରେ ଗୋହତ୍ୟା ଉଦ୍ଦେଶ୍ୟରେ ଗାଈର ଟ୍ରାନ୍ସପୋର୍ଟ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ଏହା ବ୍ୟତୀତ ପିପ୍‌କୁ ନେଇ ମଧ୍ୟ କଟକଣା ରହିବ। ଦାଦ୍ରା ନଗର ହାବେଲି ଓ ଡାମନଡିଉ କେନ୍ଦ୍ରଶାସିତ ପ୍ରଦେଶରେ ଗୋହତ୍ୟା ଏବେ ଅଣଜାମିନ ଅପରାଧ ବୋଲି ବିବେଚିତ ହେବ। ଏହି ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦାଦ୍ରା ନଗର ହାବେଲି ଓ ଡାମନ ଡିଉରେ ଲାଗୁଥିବା ପଶୁ ସଂରକ୍ଷଣ ଅଧିନିୟମ